ସରକାର ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରିବା ସହ ମାଗଣାରେ ଶିକ୍ଷା ବ୍ୟବସ୍ଥା କରିଛନ୍ତି। ହେଲେ ପ୍ରଧାନ ଶିକ୍ଷକଙ୍କ କଳାକାରନାମା ଦେଖିବାକୁ ମିଳିଛି ଟିକିରି ଡୁଙ୍ଗୁରି ପଞ୍ଚାୟତର ନାଗଫେଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ। ଏହି ବିଦ୍ୟାଳୟରେ ନା ଭିତ୍ତିଭୂମି ଅଛି, ନା ସରକାରଙ୍କ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ଭଲ ମଧ୍ୟାହ୍ନ ଭୋଜନଟିଏ ଖାଇବାକୁ ମିଳୁଛି। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ ମଲ୍ଲିକଙ୍କ ଅବହେଳା ଓ ଖାମଖିଆଲି ଯୋଗୁଁ ନିମ୍ନମାନର ମଧ୍ୟାହ୍ନ ଭୋଜନ ଦିଆଯାଉଛି, ଯାହାଫଳରେ ଭାତ କଳା ରଙ୍ଗର ହୋଇଥିବା ସହ ଦୁର୍ଗନ୍ଧ ବାହାରୁଥିବାରୁ ଛାତ୍ରଛାତ୍ରୀମାନେ ନ ଖାଇ ଫୋପାଡ଼ି ଦେଉଛନ୍ତି। ଏହାକୁ ନେଇ ଅଭିଭାବକ, ପରିଚାଳନା କମିଟି ଓ SHG ଗ୍ରୁପ ଗୋଷ୍ଠୀର ସଦସ୍ୟମାନେ ଉତ୍ତେଜିତ ହୋଇ ସ୍କୁଲରେ ତାଲା ପକାଇ ଦେଇଥିଲେ। ଏହା ସହିତ ପ୍ରଧାନ ଶିକ୍ଷକ ଜଣକ ଦୀର୍ଘ ବର୍ଷ ଧରି ବିଦ୍ୟାଳୟରେ ରହିଥିବାରୁ ଉନ୍ନୟନ ଟଙ୍କା ମଧ୍ୟ ହେରଫେର କରିଥିବା ଅଭିଯୋଗ ହେଉଛି। ଖାଦ୍ୟ ଅଭାବରୁ ବି ତାଲା ଦେଇଛୁଁ, ତାପରେ କ୍ୱାର୍ଟର ବି ନାହିଁ, ରୋଷେଇ କ୍ୱାର୍ଟର ନାହିଁ, ତାପରେ ବାଡ଼ା ବି ନାହିଁ, ଝରକା କପାଟ ବି ନାହିଁ, ଝରକା କପାଟ ବି ନାହିଁ, ସେତି ଅଭାବରୁ ଆମେ ତାଲା ଦେଇଛୁ। ଆମେ ଏନା ଫେନା ସ୍କୁଲ ଯେନ୍ତା ଭଲ ହଉ, ତାପରେ ସେ ମାଷ୍ଟର ବି ସୁଧୁରୁ ଟିକେ ଏହି ବିଦ୍ୟାଳୟଟି 1972 ମସିହାରୁ ପ୍ରତିଷ୍ଠିତ ହୋଇଥିଲେ ମଧ୍ୟ ସ୍କୁଲ କୋଠରୀ ଗୁଡ଼ିକର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏଥିରେ ପ୍ରଧାନ ଶିକ୍ଷକ ଓ CRCCଙ୍କ ମିଳିତ ଉଦ୍ୟମରେ ଏହି ସବୁ କାରନାମା ଚାଲିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସ୍କୁଲରେ ଏ ଗ୍ରୁପ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ସ୍କୁଲର ପରିସ୍ଥିତି ଆପଣ ଦେଖୁଛନ୍ ବି, ଆର ଆମେ କହୁଛୁ ବି, 2ଟା କ୍ୱାର୍ଟର 3ଟା କ୍ୱାର୍ଟରରେ 8ଟା କ୍ଲାସ୍ କେନ୍ଦାର ପଢ଼ିବି, ସେଟା ଗୋଟେ ସମସ୍ୟା। ଏକରେ ବାଡ଼ା ନାଇଁନ, ଏକରେ NDM ଖାଦ୍ୟ ଭଲସେ ନି ଦେବା, ଏକରେ ମାଷ୍ଟର ବି 7 ଦିନେ ଥରେ ଆଗରୁ ଆସୁଥିଲେ, ଏବେ ଯେନ୍ 3ଟା ଆଜ୍ଞା ଦିଦି ଆସିଛନ୍, ଏମାନେ ରେଗୁଲାର ଆସୁଛନ୍। ଏ ନେଇ CRCC ଯୋଗୀ ବଗର୍ତ୍ତୀଙ୍କୁ ପଚାରିବାରୁ ମାସକୁ ଥରେ ଆସେ ବୋଲି ପ୍ରକାଶ କରିଥିଲେ। ଏହି ସମସ୍ୟା ନେଇ BEO ଅଖିଲଦୀପକୁ ଯୋଗାଯୋଗ କରିବାରୁ ABOକୁ ତଦନ୍ତ ଦାୟିତ୍ୱ ଦିଆଯାଇଛି ବୋଲି କହିଥିଲେ। ରିପୋର୍ଟ ଆସିଲେ ଦ୍ରୁତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ ମଧ୍ୟ କରିଥିଲେ। ଉନ୍ନୟନ ପାଣ୍ଠି ବର୍ତ୍ତମାନ ତ ଆଜ୍ଞା ଡ୍ରେସ୍ ଆଣିକି ରଖିଛୁ, ଆଉ ଉନ୍ନୟନ ପାଣ୍ଠି ଆମେ ନି ଉଠାବାର ପର୍ଯ୍ୟନ୍ତ ସାର୍ ସିଧା ବି ଅଛନ୍ ନାଇଁ ସାର୍, ସେଟା ଆମେ ଗୋଟେ ଦିନ ଖାଲି ମୁଇଁ ପଠେଇଥିଲି, ଆକ୍ଚୁଆଲି ଆଉ ଅନ୍ୟ ଦିନ ଭଲ ଦିଆଯାଉଛି ସାର୍। ସାର୍ ସେଟା ଗାଁ ମା ଯାହା ଚାହିଁବି ମୁଇଁ ତାହା ଚାହିଁବି ଆଜ୍ଞା, ମୁଇଁ ନିଜେ ଚାହିଁଲେ ମୋର ଇଚ୍ଛାରେ କାଣା ହେବା। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କମିଟିର ସଭାପତି ଲମ୍ବୋଦର ମେସୁଆଙ୍କ ସମେତ ସମସ୍ତ SHG ଗୋଷ୍ଠୀର ମହିଳା ଓ ଗ୍ରାମବାସୀମାନେ ଦାବି କରିଛନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ଶେଲମାଙ୍କ ରିପୋର୍ଟ, ଉତ୍କଳ ଖବର।